ଚକୁଳି ପିଠା ହବ ବୋଲି ବିରି ଧୁଆ ଚାଲିଛି କି ଦେଖିପାରୁଥିବେ ପାନଟା ଯୋଉ ବୋଉଙ୍କର ପାଟିରେ ବସିଛି ନା ସେଇଟା ଜବରଦସ୍ତ ଲାଗୁଛି। କେମିତି ଲାଗୁଛି ଲୋପାମୁଦ୍ରମ କମେଣ୍ଟରେ କୁହନ୍ତୁ, ମୁଁ ବି ବର୍ତ୍ତମାନ ପିନ୍ଧିବି ତାକୁ। ମୋତେ ଭଲ ଲାଗୁଛି ନା ଲୋପାମୁଦ୍ରମ ଭଲ ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ତ ମୁଁ ଏଇଟା ପିନ୍ଧିଲେ ଓହ୍ଲେଇବାର ନାହିଁ, କାରଣ ଆଜି ରଜ କାରଣ ଆର ହେଉଛି କାମ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ରଜ ଉପଲକ୍ଷେ ମୋ ତରଫରୁ ଆଉ ଲୋପାମୁଦ୍ରାଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କ'ଣ ହାପି ରଜ ସମସ୍ତଙ୍କୁ। ଆମେ ଆଶା କରୁଛୁ ରଜ ତିନି ଦିନ ସମସ୍ତଙ୍କର ସୁଖମୟ ହେଉ, ସୁନ୍ଦରମୟ ହେଉ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ବାସ୍ ଆଉ କିଛି ବି କାମନା ନାହିଁ। ଦୋଳି ଫୋଳି ଆମର ଲଗେଇବାର ଥିଲା, କିନ୍ତୁ ଦୋଳି ହରିକା ଲଗା ହେଇନି କିଛି। ତ ଲୋପାମୁଦ୍ର ସେଥିପାଇଁ ପୁରା ରାଗିକି ଅଛନ୍ତି, ଦେଖିପାରୁଥିବେ କେତେ ଜୋରେଇ। ଆଉ କିନ୍ତୁ ପୋଡ଼ପିଠାଟା ହେଇଛି, ତ ପୋଡ଼ପିଠା ତ ହେଇଥିଲା, ମୁଁ ଦେଖେଇ ପାରିଲିନି, କିନ୍ତୁ ହେଇଛି ଖାଇବାଟା ଦେଖେଇ ଦେଉଛି। ତ ପୋଡ଼ପିଠା ଆମର ଏମିତି ହେଇଛି, ନଡ଼ିଆ ପଡ଼ିଛି, କ'ଣ ପଡ଼ିଯାଏ ତ ବହୁତ ତିଆରି କରିଛନ୍ତି ଲୋପାମୁଦ୍ର ଆସେନି। ବଢ଼ିଆ ଲାଗେ ପୋଡ଼ପିଠାଟା ଖାଇଲେ, ମାନେ ଜବରଦସ୍ତ ଲାଗିବ ନାହିଁ। ତ ହେଇ ଦେଖିପାରୁଥିବେ ପୋଡ଼ପିଠାଟା ଆମର ହେଇଛି, କିନ୍ତୁ ଆଉ କିଛି ବି ହେଇନି, ମାନେ ଆଉ ଆମର ଯାହା ହେବା କଥା, ମାନେ ଦୋଳି ଲାଗିବା କଥା ଦୋଳିଟା ତ ଲାଗିପାରିଲାନି। ବାହାରେ ଗାଁରେ ସବୁ ଦୋଳି ଲାଗିଛି, ଆଉ ଇଏ କ'ଣ ବୋହୁଟା ଯିବେ କି ସେଠିକି ଖେଳିବାକୁ? କିନ୍ତୁ ମୁଁ ତ ଚାରିଆଡ଼େ ବୁଲିବାକୁ ପଳେଇବି, କିନ୍ତୁ ଇଏ ତ ଯାଇପାରିବେନି ନା, ଯୁଆଡ଼େ ଆଉ କୁଆଡ଼େ ବୁଲିବାକୁ ଯିବାର ବି ନାହିଁ। ସେଥିପାଇଁ ବି ଦୁଃଖିତ, ଦୋଳି ବି ଲାଗିଲାନି। ଦେଖିବା ଦୋଳି ତ ଲଗା ହେଇପାରିଲାନି, ଲଗେଇବାକୁ ଟିକେ ପୁଣି ସବୁ ଜିନିଷ ଦରକାର ନା, ନାଇଁ କି? ମୋ ଚିନ୍ତା ଟିକେ କରୁନାହାନ୍ତି, ମଟର ତରକାରୀ ଆସିଗଲା, ପୋଡ଼ ପିଠା ସାଙ୍ଗରେ ମଟର ତରକାରୀ। ମତେ ପିଠା ଭଲ ଲାଗୁନି। ତ ଲୋପାମୁଦ୍ରାଙ୍କୁ ମୁଁ ଡାକୁଛି ଆସ ଖାଇବା ପାଇଁ, କିନ୍ତୁ ସେ ଖାଉନାହାନ୍ତି, ମନା କରୁଛୁ, କ'ଣ କରାଯିବ? ମୋ ମନ ଦୁଃଖ ଅଛି, ତ ସେଥିପାଇଁ ଗୋଟେ ବୁଲିବାକୁ ଯାଇନଥିଲି, ମନଟା ଦୁଃଖ। ବୁଲିବାକୁ ଯାଇନି ବୋଇଲେ ତିନି ମାସ ହେଲାଣି ମୁଁ ଘରୁ ପଦାକୁ ଗୋଡ଼ଗାନି, କିଛି ମଜବୁରୀ ଅଛି ନ ଯିବାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି 1:30। ତ ଆଜି ତ ରଜ, ତ ରଜରେ ଖାଇବାର କିଛି ବି ଆମର ଚେଞ୍ଜେସ୍ ନାହିଁ, ବା ସେଇ ଖାଇବା ଯାହା ରେଗୁଲାରଲି ହୁଏ, କାରଣ ମୁଁ ତ ଆଇଁଷ ଖାଏନି। ଆଉ ତ କ'ଣ ଖାଇବି? ତ ଖାଇବାରେ ଆଜି ହେଇଛି କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ତ ଦେଖିପାରୁଥିବେ ଭାତ ସବୁଦିନ ଭଳି, ଏଠି ଆଳୁ ଚକଡ଼ା ହେଇଛି, ଆଉ ଭଜା, ଏଠି ଡାଲିଟା, ଏଠି କାକୁଡ଼ି, ବାସ୍ ଏତିକି ସାରା ଖାଇବା। ଆଉ ଡେରି ନ କରି ଆକୁ ଖାଇଦେବା, କାରଣ ଏଇଟା ହିଁ ହେଉଛି ହେଲ୍ଦି ଖାଇବା ମୋ ପାଇଁ, କାରଣ ମୁଁ ତ ଆଇଁଷ ଖାଉନି ନା। ତ ଆଇଁଷ ଆଜି ସମସ୍ତଙ୍କର ହେଇଥିବ ନିଶ୍ଚିତ ମୁଁ ଜାଣିଛି, କିନ୍ତୁ ମୋ ପାଇଁ ଏଇଆ ଖାଇବା। ତ ମୁଁ ଆଗେ ଜଲ୍ଦି ଜଲ୍ଦି ଖାଇବାଟା ସାରିଦିଏ, କାରଣ ଖାଇସାରିଲା ପରେ ବହୁତ କିଛି କାମ ଅଛି। ମୋର ଗୋଟେ ମେସୋରୁ ମାନେ ଅର୍ଡ଼ର କରିଥିଲି ଗୋଟେ ଗଞ୍ଜି ଆଣିବା ପାଇଁ, କାରଣ ରଜ ଉପଲକ୍ଷେ ମୋବାଇଲ ସେଇଟା ଆସିବନି, ଡେରିରେ ଆସିବ, କିନ୍ତୁ ସେଇଟା ଫାଇନାଲି ପଳେଇ ଆସିଲା, ତ ସେଇଟାକୁ ବି ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ମୋର ତ ବର୍ତ୍ତମାନ ଖାଇବା ସରିଗଲା, କିନ୍ତୁ ଦେଖିପାରୁଥିବେ ବୋଉ ଏଠି କ'ଣ କରୁଛନ୍ତି। ବୋଉ ଏଠି ବସିକି ବିରି ଧୋଉଛନ୍ତି, କାହିଁ ଧୋଉଛନ୍ତି ପଚାରିବେ ତାଙ୍କୁ, କାହିଁ ବିରି ଧୋଉଛ ବୋଉ? ପାଟିରେ ପାନ ବୋଇଛି ବପା, ରଜ ପାନ ହେଇ ଦେଖିପାରୁଛି ପାନ କେଉଁ ରେଟ୍ରେ ଚୋବା ହେଉଛି, ଏଠି ବିରି ଧୁଆ ଚାଲିଛି। କି ପିଠା ହବ? ଚକୁଳି ହବ, ଖାଇବନି ଚକୁଳି ପିଠା ହବ ବୋଲି ବିରି ଧୁଆ ଚାଲିଛି କି ଦେଖିପାରୁଥିବେ। ଆଉ ଇଏ ପିଠା କଲନି ପୋଡ଼ ପିଠା, କାଇଁ ମୋ ଶ୍ୱଶୁରର ଦିଅନ୍ତିନି କେମିତି କହୁଛନ୍ତି ଦେଖିପାରୁଥିବେ ଆପଣମାନେ, କହୁଛନ୍ତି ଶ୍ୱଶୁରରୁ କହିଦେବେ ବୋଲି, ଇଏ କିଛି ଦେବେନି। ତ ଏଇ ବିରି ଧୁଆଟା ଆମର ସରିଗଲା, ଆଉ କ'ଣ ହବ? ଖାଲି ବଟା ହବ, ବରା ଦୁଇଟା ଛାଣ ନା, ଆଜି ଛାଣିଦେବା ଭାଇ, ଛାଣିଦେବା ଆଉ କ'ଣ। ପାନଟା ଯେଉଁ ବୋଉଙ୍କର ପାଟିରେ ବସିଛି ନା ସେଇଟା ଜବରଦସ୍ତ ଲାଗୁଛି। ପାଗ କାହିଁକି କୋହଲିଆ କୋହଲିଆ ଗଲାଣି, ତମ କୁଆଡ଼େ ଯିବନି ବୁଲିବାକୁ? କୁଆଡ଼େ ଯିବେ, ଚାଲ ନ କାଲି ଯିବେ, ଯିବା ହଁ। ତ ବୋଉ କହିଲେଣି କାଲି ବୁଲିବାକୁ ଯିବେ, ଆଉ ଯୁଆଡ଼େ ହେଲେ ଆଉ ଟିକେ ଉପରେ ଯେଉଁ ଭାସୁ ସେଗୁଡ଼ା ଇଏ କରିଦେବ, କାଲି କାଲି। ତ ବୋଉ କହୁଛନ୍ତି ତ ସ୍ତ୍ରୀକି ନେଇଯା ଆଗେ, ତାପରେ ମୁଁ ଯିବି, ପିଠା ହବ ନା କାଲି, ବିରି ଧୁଆ ଚାଲିଛି, ଧୁଅନ୍ତୁ। ଆମେ ଟିକେ ଚଢ଼େଇଙ୍କୁ ଦେଖି ଆସିବା କ'ଣ କରୁଛନ୍ତି, ଚଢ଼େଇ କ'ଣ କରୁଛ? ସମସ୍ତେ ସମସ୍ତେ ତାଙ୍କର ବସିଛନ୍ତି ଏଠି ଗୁମ୍ ମାରିକି, ଯାଇଁ ସେ ମାଠିଆରେ ବସିଲାଇଁ, ସେ ମାଠିଆରେ ବାହାରିଲାଇଁ, ତ ଛୁଆଟା ଛୁଆଟା ଅଛି, ବଡ଼ କି ଛୁଆ କି ଚିହ୍ନି ହେଉନି ଆଗ ଭିତରେ, ହଁ ନାଇଁ ନାଇଁ ଛୁଆଟା ଏଇଟା ଏଇଟା ହେଉଛି ଛୁଆ, ଏଇଠି ଛୁଆ ତା ମାଆ ଭିତରେ ବସିଛି, ମୁଁ କହୁଛି ଭିତରେ ବସିଛି, ଏଠି ବି ଏମାନେ ସବୁ ବସିଛନ୍ତି। ଭାଇ ଦେଖିବ ତ ଏଠି ବି ଏମାନେ ତାଙ୍କର ଖେଳିବାରେ ପୁରା ବ୍ୟସ୍ତ ସମସ୍ତେ, ଆଉ ଏମାନେ ତ ଅଣ୍ଡା ଦେଇଛନ୍ତି ଭିତରେ ବସିଛନ୍ତି, ଆଉ ଭିତରେ ବସିଛନ୍ତି, ଆଉ ଏଠି ବି ଏମାନେ ବସିଛନ୍ତି,
ସେମାନେ ସମସ୍ତେ ତାଙ୍କର ରଜ ପାଳୁଛନ୍ତି ଦେଖିପାରୁ ସେମାନେ ଦୁଇ ଜଣ ପଡ଼ିଛନ୍ତି ବିକି କୁଆଡ଼େ ମୁଁ କେମିତି ଯିବି ବିକି ଆଇଛି ଆମ ଘରକୁ କାହିଁକି ନା ମୁଁ ତା ସାଇକେଲ ନେଇଯାଇଥିଲି ଦେଖିପାରୁଥିବେ ଆସି ପହଞ୍ଚି ଖାଇନୁ ତୁ ଖାଇକି ଆସିବୁ ମୁଁ କ'ଣ ଚାଲି ଚାଲିଦେବି କୁଆଡ଼େ ଆସିବୁ ସାଙ୍ଗେ ସାଙ୍ଗେ ଟୁନୁ ଭାଇ କୁଆଡ଼େ ଟୁନୁ ଭାଇ ଧଣିଆ ନା ଯାଇ କୁଆଡ଼େ ଆଇଛି ଦେଖିବୁ ବୋଲି ତୁ ଖାଇସାରିକି ଖାଇସାରିକି ତୁ ଖାଇବୁ ଯିବୁ ତୁ ବିକି ତାର ଯାଉ ସାଧା ତୋ ବିକିବାର ସାଧା ତୋ ବହୁତ ସେଠି ବିରି ବାଟୁଛନ୍ତି ଲୋକମାନଙ୍କର ବି କାମ ସରିଗଲେ ମଜା ମଜି କାମ ସେଇ ଦେଖିପାରୁଥିବେ ରଜ ରଜଟା ଆମର ଆଜି ଫାଷ୍ଟ ରଜ ତ ଖାସ୍ ହେଲାନି କାଲି ଦେଖିବା ଯୁଆଡ଼େ ବୁଲିବାକୁ ଯିବୁ କାଲି ଯାଇ ଖାସ୍ ହେବ ନାଇଁ କାଲି ବହୁ ଯିବି ବୋଉ ନାଇଁ କାଲି ବୋହୁ ଯିବି କାଲି ବୋହୁ ଯିବି କାଲି ବୋହୁ ଯିବି କାଲି ବୋହୁ ଯିବି ଆପଣମାନେ ଦେଖନ୍ତୁ କେମିତି ସେ ହେଉଛନ୍ତି ବୋହୁ ଯିବେ ନା ଶାଶୁ ଯିବେ ତାଙ୍କ ଭିତରେ କାହିଁକି ଆମ ଗଞ୍ଜିଟା ଏବେ ନୂଆ ଅର୍ଡର୍ କରିଥିଲୁ ସେଟା ଆଣ ଟିକେ ଦେଖିବା ଦେଖିପାରୁଥିବେ ଲୋକମାନେ କେମିତି ଅର୍ଜନ ଖାଉଛନ୍ତି ଖାଇଦିଅ ଖାଇବନି ଆମେ ଟିକେ ପଳେଇ ଆସୁଛୁ ଛାତ ଉପରକୁ କାରଣ ଗଞ୍ଜିଟା ମୁଁ ଯେଉଁ ଅର୍ଡ଼ର କରିଥିଲି ତ ସେଇଟା ଆସି ପହଞ୍ଚି ଯାଇଛି ଆମ ପାଖରେ ହେଇ ଦେଖିପାରୁଥିବେ ତ ସେଥିଲାଗି ମୁଁ ଛାତ ଉପରେ ପଳେଇ ଆସିଲି କାହିଁକିନା କ୍ଲାରିଟି ଘର ଭିତରେ ଭଲ ଆସୁଛି ତ ଛାତ ଉପରେ ଭଲ ଆସୁଛି ସେଥିପାଇଁ ଛାତ ଉପରେ ପଳେଇ ଆସିଲି ଏ ତ ବର୍ତ୍ତମାନ ତ ଲୋପାମୁଦ୍ରେ ଅନବକ୍ସିଂ କରୁଛନ୍ତି ଆପଣମାନେ ଦେଖିପାରୁଥିବେ ହେଇ ତ ଗଞ୍ଜିର କଲର୍ କେମିତି ହେଇଛି ପୁରା ଜବରଦସ୍ତ ତାକୁ ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖେଇ ତ କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ ଦେଖିପାରୁଥିବେ ହେଇ ଖୋଲା ହେଲା ସ୍ପୋର୍ଟସ୍ ଗଞ୍ଜି ହେଇ ଦେଖିପାରୁଥିବେ ତ କେମିତି ଲାଗୁଛି ସେଇଟା ଆପଣ କହିବେ ଭଲ ଦେଖାହେଉଛି କେମିତି ଲାଗୁଛି ସେଇଟା କମେଣ୍ଟସ୍ରେ କୁହନ୍ତୁ ଆପଣମାନେ କହିବେ ପିନ୍ଧିବେ ନା ତେଲ ପନ୍ଦର ପିନ୍ଧିଲେଣି ଏଇଟା ମୋତେ ଫିଟିଂ ହେଉଛି ମୋ ପାଇଁ ମଗେଇଛ ନା କ'ଣ ତେଲ ପନ୍ଦର ଫିଟିଂ ହେଉଛି କହୁଛନ୍ତି ଆଉ ମୁଁ ଆଉ ତାହେଲେ କ'ଣ କହିବି ଭଲ ଲାଗୁଛି ତ କେମିତି ଲାଗୁଛି ଲୋପାମୁଦ୍ରେ କୁହନ୍ତୁ ମୁଁ ବି ବର୍ତ୍ତମାନ ପିନ୍ଧିବି ତାକୁ ଅନବକ୍ସିଂ କଲି ଦେଖିବା ମୁଁ ତାକୁ ପିନ୍ଧେ କାହାକୁ ଭଲ ଲାଗୁଛି ଆପଣମାନେ ପୁରା ଷ୍ଟ୍ରିକ୍ଟଲି କହିବେ ମାନେ ସତ ସତ କହିବେ ଯେ ମୋତେ ଭଲ ଲାଗୁଛି ନା ଲୋପାମୁଦ୍ର ଭଲ ଲାଗୁଛି ଦେଖିପାରୁଛି ପାଗ କେମିତି ଦେଇଛି ପୁରା ରଜ ପାଗ ପୁରା ଏତେ ବଢ଼ିଆ ପାଗ ଦେଇଛି ଯେ ମାନେ ଖରା ନାହିଁ କି ବର୍ଷା ନାହିଁ କୋହଲା ପାଗ ଦେଇଛି ଆମର ତ କ୍ରିକେଟ୍ ମ୍ୟାଚ୍ ହେବ ବୋଲି ମୁଁ ବ୍ଲଗ୍ ବନେଇବାକୁ ଯାଇଥିଲି ତ ସେଠି ଟିକେ ବ୍ୟସ୍ତ ରହିଲି ତ ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି କିନ୍ତୁ ବନେଇବା ପାଇଁ ଯାଇଥିଲି ତ ବନେଇ ହେଲାନି ଆଉ କ'ଣ କରିବା କ୍ୟାମେରାଟା ନେଲେ ସମସ୍ତେ ଲାଗୁଛନ୍ତି ସେଥିପାଇଁ ନେଇ ଆଇଲି ପୁଣି ତ ଏବେ ଦେଖିବା ଗଞ୍ଜିକି ମୁଁ ପିନ୍ଧୁଛି କେମିତି ଲାଗୁଛି ଦେଖିବା କ୍ୟାମେରା ଆଗରେ ଗଞ୍ଜି ଗଲା ଅନ୍ୟ କଥା ଏଇଟା ମୋ ପାଇଁ ଆସିଛି ମାନେ ଏଇଟା ମୁଁ ପିନ୍ଧିବି ମୋତେ ଭଲ ଲାଗୁଛି ନା ଲୋପାମୁଦ୍ର ଭଲ ଲାଗୁଛି କମେଣ୍ଟସ୍ରେ ନିଶ୍ଚିତ କହିବେ ତ ମୁଁ ତ ଏଇଟା ପିନ୍ଧିଲେ ଓହ୍ଲେଇର ନାହିଁ କାହିଁକି ଆଜି ରଜ ରଜରେ କିଛି ଗୋଟେ ପ୍ରଥମ ରଜରେ ନୂଆ ହେବା କଥା ନା ତ ସେଥିଲାଗି ଏଇଟା ଆଜି ମୁଁ ପିନ୍ଧିଦେଲି ତ ଆଉ କିଛି ଏଇଟା ନୂଆ ନୂଆ ପୁରୁଣା ହେଇସାରିଲାଣି ଏଇଟା ପୁରୁଣା ହେଇସାରିଲାଣି କାହିଁକି ନା ଅଲରେଡ଼ି ଥାକୁ ମୁଁ ପିନ୍ଧି ସାରିଲିଣି କେମିତି ଲାଗୁଛି ଗଞ୍ଜିଟା କମେଣ୍ଟରେ ନିଶ୍ଚିତ କହିବେ ମୋର ଆଉ କିଛି ବି କହିବାର ନାହିଁ କାହିଁକି ନା ତମେ ସବୁବେଳେ ସେକେଣ୍ଡ ପର୍ସନ୍ ଲୋପାମୁଦ୍ରା ରାଗିକି ପଳେଇଲେଣି ଦେଖିପାରୁଥିବେ ମୋର ନୂଆ ହେଲା ବୋଲି ତାଙ୍କର ନୂଆ ହେଲାନି ବୋଲି କେତେ ଜୋରରେ ରାଗ ଯେ ଆପଣମାନେ ଦେଖିପାରୁଥିବେ ଯେ ମୋର ନୂଆ ହେଲା କାହିଁ ତାଙ୍କର ହେଲାନି ହେଲା କିନ୍ତୁ ତାଙ୍କର ସାବିତ୍ରୀରେ ହେଇଥିଲା ଏଥିରେ ହେଇଥିଲା ତ ମୁଁ କମ୍ପ୍ଲେନ୍ କଲିନି ସେତେବେଳେ ସେତେବେଳେ ଆଉ କହୁନି ଯେଉଁଟା ହେଇଥିଲା ଓସାରେ ବୋଉ ଓସାରେ ସେଇଟା ତମେ ଦେଇଥିଲା ସେଇଟା ମୋ ବାପା ଦେଇଛି ଯିଏ ବି ଦିଅନ୍ତୁ ମୋତେ କ'ଣ ଏଇଟା କ'ଣ ମୁଁ ଦେଇଛି ଏଇଟା ମୁଁ ଯଦି କିଣିଥାନ୍ତି ତାହେଲେ ଦୋଷ ହେଇଥାନ୍ତା ଏଇଟା ତ ମୁଁ କିଣିନି ନା ବାପା ଦେଇଛନ୍ତି ରଜରେ ତାଙ୍କର ବି ଶାଢ଼ୀ ହେବ କିନ୍ତୁ ସେ ଗାଲୁଆ କଥାଟା କରୁଛନ୍ତି ରଜ ତାଙ୍କର ତିନିଟା ଡ୍ରେସ୍ ହେଇଛି ସେ କିନ୍ତୁ ସେମିତି ପ୍ରାଙ୍କ କରିଥିଲେ ରାଗିକି ତ ଏବେ ତଳକୁ ଯିବା ତଳୁ ଟିକେ ରେଷ୍ଟ ନେବା ଆଉ ଲୋପାମୁଦ୍ରା ତାଙ୍କର ଏଠି ଦେଖିଥିବେ ଫୁଲ ଗଛ ସବୁ ଉପରକୁ ନେଇ ଆସିଛନ୍ତି ଉପରକୁ କାହିଁ ନେଇ ହେଲା ତ ସେଠି ସୁନ୍ଦର ଲାଗୁନଥିଲା ବୋଲି ଏଠିକି ନେଇ ଯାଇଛନ୍ତି ଦେଖିପାରୁଥିବେ ବହୁତ ଭଲ ଲାଗୁଛି ହଁ ଗଛ ଆଣିକି ତ
ଫୁଲ ଗଛ ଲୋପାମୁଦ୍ରେ ଆଣିବେ ପ୍ରତ୍ୟେକ ମାସରେ ଏଥର ଦୁଇଟା ଲେଖା ଆଣିବେ ଆଉ ପଇସା ପୁଣି ହେଇଗଲେ ଫ୍ରେଣ୍ଡସ୍ ମାନଙ୍କ ସପୋର୍ଟ ମିଳିଗଲେ ସେତେବେଳୁ ବହୁତ ଗଛ ଆଣିକି ଲଗେଇବେ ଆଣିବା ଆଉ ତ ଠିକ୍ ଅଛି ଏବେ ଯିବା ତଳକୁ କାହିଁକିନା ଲୋପାମୁଦ୍ରା ଟିକେ ଶୋଇବେ ମୁଁ ବି ଟିକେ ଶୋଇବି ଚାଲ ମୁଁ ଜାଣିଛି ତମେ ଖେଳିବାକୁ ଯିବ ଲୋପାମୁଦ୍ରା ଶୋଇପାରିଲା ପରେ ତମେ ଫେରାଇବ ଫେରାଇବ କି ଆଉ ଗଞ୍ଜିଟା ପ୍ରଶ୍ନ ଉଠୁନଥାଅ ଚାଲ ଏବେ ଯିବା ତଳକୁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆସିକି ମିରର ଆଗରେ କାଳେ ମୁଁ ଟିକେ ହିରୋ ଭଳିଆ ଦେଖାଯାଉଛି କି ଜମା ଦେଖାଯାଉନ କାହିଁ ଏତେ ଷ୍ଟାଇଲ ମାରୁଛ ଓ ଫ୍ରେଣ୍ଡସ୍ ବର୍ତ୍ତମାନ ଟୁନୁ ଆମ ଘରୁ କାଇଁ ଆସିଛି ବୁଝିବେ ତୁମେ କ'ଣ ତ ଧନିଆ ଆଣିବା ପାଇଁ ତାକୁ ପଠାଇଦେଲେ କାରଣ ସେ କାମଟା ସେ ଅନସକ୍ସେସଫୁଲ କରିକି ଆଇଛି ଆମର ଟୁନୁ କେତେ ଗମ୍ଭୀର ହେଇଛି ଖାଇଲୁ ନା ଖାଇଗଲୁ ଘରୁ ଖାଇଦେଇ ଯାଉନୁ କିଛି କିଏ ଅଛନ୍ତି ହଉ ତ ମୁଁ ଯାଉଛି ଯିବି ଦେଖିପାରୁଥିବେ ଟୁନୁ ଯେଉଁ କାମେ ଯାଇଥିଲା ଆଣିନି ଆଉ ପାଗ କିନ୍ତୁ ଜବରଦସ୍ତ ଦେଇଛି ପୁରା ରଜ ପାଗ ହିଁ ଦେଖିପାରୁଥିବେ ତ ଆଜି ବୁଲିବା ପାଇଁ ବହୁତ ବଢ଼ିଆ ଏନଭାରମେଣ୍ଟ ଅଛି ତ ମୁଁ ତ କୁଆଡ଼େ ବୁଲିବାକୁ ଯାଇପାରିଲିନି କିନ୍ତୁ କାଲି ନିଶ୍ଚିତ ବୁଲିବାକୁ ଯିବି ଲୋପାମୁଦ୍ରାଙ୍କୁ ନେଇ ଯୁଆଡ଼େ ହେଲେ ଯୁଆଡ଼େ ହେଲେ ଘିରିକି ଦେଇ ପଳେଇ ଆସିବୁ ଟିକେ କାଲି ଯିବୁ ଲାଷ୍ଟ ଦିନ ବି ଯିବୁ ଦୁଇ ଦିନ ପୁରା ବୁଲା ହେବ ଚପଣିଆକି ଆଜି ଯାହା ହେଇଗଲା ହେଲା କାରଣ ଦୋଳି ଦୋଳି ଟିକେ ଖେଳ ହେଇପାରିଲାନି ଏଇଠି ଲଗେଇଥିଲେ ହେଇଥାନ୍ତା ତ ଏଇ ଯେଉଁ ଦୁଇଟା ଗଛ ଅଛି ଏଇଠି ଟିକେ ଦୋଳି ଲଗେଇଥିଲେ ଦେନା କିନ୍ତୁ ସୁବିଧା ହେଇପାରିଲାନି ଦୋଳି ଲଗେଇ ପାରିଲାନି କିନ୍ତୁ କାଲି ତାଙ୍କୁ ବୁଲେଇବି ନେଇକି ପରଦିନ ବି ବୁଲେଇବି ଦୁଇ ଦିନ ବୁଲେଇବି ସେ ଗୋଟେ ଦିନ କହୁଥିଲେ ମୁଁ କିନ୍ତୁ ଦୁଇ ଦିନ ବୁଲେଇବି ଦଶ ଟଙ୍କାରେ ବୁଲା ହେବ ଦେଖିବା ହେଇପାରୁଛି ନା ଖାଲି ତେଲ ପଡ଼ିବ ଦଶ ଟଙ୍କାରେ ବୁଲା ହେବ ଚାଲେଞ୍ଜ ନେଇ ହେବ ହବ ରେଡ଼ି କିଛି ଖାଇବୁନି ଆଉ ଖାଲି ବୁଲିକି ଆସିବୁ ମୁଁ ଯିବି ମାନେ ଖାଲି ଖାଇବି